ଆଉ ଗୋଟିଏ ବିଶ୍ରାମବାରରେ ଯୀଶୁ ସମାଜ ଗୃହକୁ ଯାଇ ଶିକ୍ଷା ଦେଉଥିଲେ। ସେଠାରେ ଜଣେ ଲୋକ ଥିଲା, ତାହାର ଡାହାଣ ହାତ ଶୁଖିଯାଇଥିଲା। ଶାସ୍ତ୍ରୀ ଓ ଫାରୁସୀମାନେ ତାହାଙ୍କୁ ଲକ୍ଷ୍ୟ କରି ରହିଲେ, କେଜାଣି ବିଶ୍ରାମବାରରେ ଯୀଶୁ ସୁସ୍ଥ କରନ୍ତି, ସେମାନେ ତାହାଙ୍କ ବିରୁଦ୍ଧରେ ଅଭିଯୋଗର କାରଣ ପାଇପାରନ୍ତି। ଯୀଶୁ ସେମାନଙ୍କର ତର୍କ ବିତର୍କ ଜ୍ଞାତ ହୋଇ ଶୁଷ୍କ ହସ୍ତ ଲୋକକୁ କହିଲେ, ଉଠ ଓ ମଝିରେ ଠିଆ ହୁଅ। ସେ ଉଠି ଠିଆ ହେଲା। ପୁଣି ଯୀଶୁ ସେମାନଙ୍କୁ କହିଲେ, ମୁଁ ଆପଣମାନଙ୍କୁ ପଚାରୁଛି, ବିଶ୍ରାମବାରରେ କ'ଣ କରିବା ଉଚିତ? ଭଲ କରିବା ନା ମନ୍ଦ କରିବା? ପ୍ରାଣ ରକ୍ଷା କରିବା ନା ବିନାଶ କରିବା? ଆଉ ସେ ଚାରିଆଡ଼େ ସମସ୍ତଙ୍କ ପ୍ରତି ଦୃଷ୍ଟିପାତ କରି ସେ ଲୋକକୁ କହିଲେ, ତୁମର ହାତ ବଢ଼ାଅ। ସେ ତାହା କଲା, ପୁଣି ତାର ହାତ ଭଲ ହୋଇଗଲା। ସେମାନେ ବହୁତ ରାଗିଗଲେ ଆଉ ପରସ୍ପର କଥାବାର୍ତ୍ତା ହେବାକୁ ଲାଗିଲେ, ଆମେ ଯୀଶୁଙ୍କ ପ୍ରତି କ'ଣ କରିପାରୁ?